ଓଡ଼ିଶା ସାହିତ୍ୟ ଏକାଡ଼େମୀର ସେକ୍ରେଟେରୀ ହିସାବରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। 1949 ମସିହାରେ ଜନ୍ମିତ ଶ୍ରୀଯୁକ୍ତ କର 83 ବର୍ଷ ବୟସରେ ଏ ଧାମ ତ୍ୟାଗ କରିଛନ୍ତି। ଓଡ଼ିଆ ଜାତି ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଗୀତି କବିତା ପାଇଁ ବିଶେଷ ଭାବରେ ବ୍ୟାପକ କ୍ଷତି, ଏହା ଅପୂରଣୀୟ। ସେ 2006 ମସିହାରେ କୃପାଜଳ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଆୱାର୍ଡ଼ ପାଇଥିଲେ। ସେ ଏତେ ବଡ଼ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଯାହାଙ୍କ ପାଖରେ ସମସ୍ତ ପୁରସ୍କାର ଛୋଟ ଜଣାପଡ଼ୁଥିଲା। ଆଜି ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।